ନମସ୍କାର, ମୁଁ ସୁଦେଶନା। କାଲି ଆମ ଘରେ ଶନି ମେଳା ବଢ଼ିଥିଲା। ଚାଲନ୍ତୁ ଦେଖିବା, କାଲି ଆମ ଘରେ ଶନି ମେଳାଟି କିପରି ବଢ଼ିଥିଲା। ପ୍ରଭୁ ସୂର୍ଯ୍ୟନାରାୟଣ ଏବଂ ମାତା ଛାୟାଙ୍କ ପୁତ୍ର ହେଉଛନ୍ତି ପ୍ରଭୁ ଶନିଦେବ। ନ୍ୟାୟର ଦେବତା ତ ପ୍ରଭୁ ଶନିଦେବ ବୋଲି ଆପଣମାନେ ଜାଣିଥିବେ। ଶନି ଗ୍ରହର କୋପରୁ ବଞ୍ଚିବା ପାଇଁ ଏହି ଶନି ମେଳାଟି ହୋଇଥାଏ ଆଉ ଆମେ ବି ଆମ ଘରେ କରିଥିଲୁ। ପ୍ରବଳ ପ୍ରକୋପୀ ପ୍ରଭୁ ଶନିଦେବଙ୍କର ଗୋଟେ ବହୁତ ବଢ଼ିଆ ସୁନ୍ଦର କାହାଣୀଟେ ରହିଛି। ସେହି କାହାଣୀଟି ଏହି ଶନିମେଳା ବହିରେ ଉଲ୍ଲେଖ ରହିଛି। ଅହଲ୍ୟା ନାମକ ଜଣେ ନାରୀ ଏବଂ ସୁଦାମାଙ୍କ କଥା ଶୁଣିଛନ୍ତି କି ଆପଣମାନେ? ଯଦି ନ ଶୁଣିଛନ୍ତି ତ ଏ ଶନିମେଳା ବହି ଶୁଣିଲେ ଆପଣ ଜାଣିପାରିବେ କି ଶନିମେଳାର ଉପକାରିତା କେତେ। ତେବେ ଭଲରେ ଭଲରେ ଆମର ପୂଜାଟି ସମ୍ପୂର୍ଣ୍ଣ ହୋଇଯାଇଥିଲା ଏବଂ ଘରର ପ୍ରତ୍ୟେକଟି ସଦସ୍ୟ ଆସିକି ଚନ୍ଦନ ଟୀକା ନେଇଥିଲେ। ଘରର ପ୍ରତ୍ୟେକଟି ସଦସ୍ୟ କାଲି କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲେ। ଭୋଗ ବନେଇବା ଏବଂ ଘର ଲୋକଙ୍କ ପାଇଁ, ବାହାର ଲୋକଙ୍କ ପାଇଁ ଖାଦ୍ୟ ବନେଇବାରେ ମୁଁ ବି କାଲି ଏତେ ବ୍ୟସ୍ତ ଥିଲି ଯେ ଆଉ ଭିଡ଼ିଓଟି ଅପଲୋଡ଼ କରିପାରିଲିନି। ପୁରୀଟା ଏତେ ସୁନ୍ଦର ଭାବରେ ଫୁଲୁଛି ଯେ ତାକୁ ଦେଖିକି ହିଁ ମୋତେ ଭୋକ ଆସିଯାଇଥିଲା। କେମିତି ଜଲ୍ଦି ଜଲ୍ଦି ଖାଇବା ସରିବ ଆଉ ମୁଁ ଖାଇବି। ଆଉ ଭାଗ୍ୟକୁ କାଲି ଖାଦ୍ୟ ସବୁ ଏତେ ଟେଷ୍ଟି ହେଇଥିଲା ଯେ କୁହା ନଯାଏ। ଇଏ ଥିଲା ମୋର ଆଜିର ଭିଡ଼ିଓ। ପୁଣି ଆଉ ଏକ ନ୍ୟୁ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିଯିବି। ମୋ ସହିତ ଏମିତି ଜଡ଼ିତ ହୋଇ ରହିବା ପାଇଁ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ ଏବଂ ହଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।